ଜେଡିଏସ୍ଏସ୍ ବ୍ୟବସାୟୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଇଫ୍ତାର ପାର୍ଟି। ଜେଡିଏସ୍ଏସ୍ ବ୍ୟବସାୟୀ ସଂଘ ତରଫରୁ ପବିତ୍ର ରମଜାନ ମାସରେ ଏକ ଇଫ୍ତାର ପାର୍ଟି ଏବଂ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରଘୁନାଥ ଲେଙ୍କା ସଭା ପରିଚାଳନା କରିଥିଲେ। ସମ୍ପାଦକ ଗିରିଜା ଶଙ୍କର ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ବାହାନଗା ରେଳ ଦୁର୍ଘଟଣାରେ ଦୋକାନୀ ଭାଇଙ୍କ ସହଯୋଗର କଥା ରଖିଥିଲେ। ସଂଘର ଉପଦେଷ୍ଟା ମୋହିନୀ ମୋହନ ପରିଡ଼ା, ସାମ୍ବାଦିକ ବିପ୍ଳବ ମହାନ୍ତି, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଇକବାଲ ଖାଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ମୁସଲମାନ ଭାଇମାନେ ଉପବାସ ଖୋଲି ଇଫ୍ତାର ପାର୍ଟିରେ ସାମିଲ ହୋଇଥିଲେ। ଆମର ଆଭିମୁଖ୍ୟ ହେଉଛି ସଂଗଠିତ ହୋଇ ଆଗାମୀ ଦିନରେ ବାଲେଶ୍ୱର ସମସ୍ୟା କିଛି ସମସ୍ୟା ସମାଧାନ ଦିଗରେ କାମ କରିବା। ଯେହେତୁ ହସ୍ପିଟାଲ ନିକଟରେ ଆମ ଦୋକାନ ଗୁଡ଼ିକ ଅବସ୍ଥିତି ଏବଂ ବାହାନଗା ରେଳ ଦୁର୍ଘଟଣା ସମୟରେ ଆମ ଦୋକାନୀ ଭାଇମାନେ ବହୁତ ରାତି ସାରା ଅନିଦ୍ରା ହୋଇ ରକ୍ତ ଦେବାଠୁ ଆରମ୍ଭ କରି ବହୁତ ସହଯୋଗରେ ହାତ ବଢ଼ାଇଥିଲେ। ସେଇ କାମ ଗୁଡ଼ିକୁ ସଂଗଠିତ ଉପାୟରେ କରିବା ପାଇଁ ଗୋଟେ ଇଚ୍ଛା ଥିଲା। ସେଇ ଇଚ୍ଛାକୁ ଆଗକୁ ନେବା ପାଇଁ ସାନ ଭାଇ ଇକବାଲ ଆଗେଇ ଆସିଛି ଏବଂ ତା ସହିତ ମୁସଲମାନ ଭାଇମାନେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆମେ ସଂଗଠିତ ହେବୁ ଏବଂ ଯେଉଁ ଭାଇଚାରାର ସହର ବାଲେଶ୍ୱର, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ଏକତ୍ରିତ ହେଇ ଏକ ମନ ଏକ ପ୍ରାଣରେ ସହରର ଉନ୍ନତି ଦିଗରେ କାମ କରିବୁ ଏବଂ ଆଗାମୀ ଦିନରେ ଆମ ସଂଗଠନ ଗୋଟେ ଉଦାହରଣ ସୃଷ୍ଟି କରିବ ସେଇ ଉଦ୍ଦେଶ୍ୟରେ ଆମେ ସଂଗଠିତ ହେଇଛୁ। ଆଗାମୀ ଦିନରେ ଦଶହରାରେ ଏକତ୍ରିତ ହେବୁ, ଗୋଟେ ଆପଣଙ୍କର ଜାନୁଆରୀ 26 ଅଗଷ୍ଟ 15 ପାଳନ ହେବ ଏବଂ ସେଇ ପାଖ ଆଗରେ ଆମେ ଏ ବ୍ୟବସ୍ଥା କରିବୁ ଯେ ବ୍ଲଡ଼ ଡୋନେସନରେ ସମସ୍ତଙ୍କୁ ଆମ କମିଟି ତରଫରୁ ବ୍ଲଡ଼ ଡୋନେସନ ହେଇପାରିବ। ଯଦି କେହି ରୋଗୀ ଯାହାର କେହି ସହଯୋଗ କରିବାକୁ ନଥିବେ, ଯେଉଁଠି ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁଠି ଆବଶ୍ୟକତା ଥିବ ସେଠି ଆମେ ଆମ ସଂଗଠନ ସହଯୋଗ କରିବୁ।